ବୃନ୍ଦାବନ ବା ମଥୁରା ଆମ ଶ୍ରୀକୃଷ୍ଣଙ୍କର ସେହି ଜନ୍ମଭୂମି ଅଟେ ଯେଉଁଠି ବାଲ ଗୋପାଳ ପ୍ରଭୁ ଶ୍ରୀକୃଷ୍ଣ କେତେ ପ୍ରକାରର ଚମତ୍କାର କରିଥିଲେ। ଆଉ ସେହି ଜାଗାର ଗଳି କନ୍ଦିରେ ଆଜି ବି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ଗୁଣଗାନ କରାଯାଇଥାଏ। ନମସ୍କାର ସାଙ୍ଗମାନେ, ମୁଁ ମିଲନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ ବୃନ୍ଦାବନ ବା ମଥୁରାର ଏପରି କିଛି ଆଶ୍ଚର୍ଯ୍ୟକର ତଥ୍ୟ ଯାହା ଆପଣମାନେ ହୋଇପାରେ କେବେ ମଧ୍ୟ ଶୁଣି ନଥିବେ। ତେଣୁ ସାଙ୍ଗମାନେ ଆମର ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆମ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେପରିକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଉ ଡେରି ନକରି ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ସହ ଜଡ଼ିତ ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଜାଣିବା ବୃନ୍ଦାବନର ନାମ ପଛରେ ଥିବା ରହସ୍ୟ। ବୃନ୍ଦା ମାନେ ତୁଳସୀ ଏବଂ ବନ ମାନେ ଜଙ୍ଗଲ। ଏପରି ମାନ୍ୟତା ରହିଛି ପାଖାପାଖି 6000 ବର୍ଷ ପୂର୍ବେ ଏହି ବୃନ୍ଦାବନ ମାନେ ତୁଳସୀର ଜଙ୍ଗଲ ହାରାହାରି 10,000 କିଲୋମିଟର ବର୍ଗ ଅଞ୍ଚଳରେ ଭରି ହୋଇଥିଲା, ଯାହା ଏବେ କେବଳ ବୃନ୍ଦାବନର ନିଧିବନରେ ହିଁ ଦେଖିବାକୁ ମିଳୁଅଛି। ପଞ୍ଚମୁଖୀ ଶିବଲିଙ୍ଗ। ସାଙ୍ଗମାନେ, ଆପଣମାନେ ସମସ୍ତେ ମନ୍ଦିର ଯାଇ ଶିବଲିଙ୍ଗ ଦର୍ଶନ କରିଥିବେ, କିନ୍ତୁ ମଥୁରାର ବିଶ୍ରାମ ଘାଟରେ ପଞ୍ଚମୁଖୀ ଶିବଲିଙ୍ଗ ସ୍ଥାପିତ ଅଛି, ଯେଉଁ ଶିବଲିଙ୍ଗ ଉପରେ 5ଟି ମୁଖ ଥିବା ଶିବ ଠାକୁର ବିରାଜମାନ ଅଛନ୍ତି। ମଥୁରାର ବଂଶୀଚୋର ମନ୍ଦିର। ଯେପରିକି ଆମ ସମସ୍ତଙ୍କୁ ଜଣାଅଛି ଭଗବାନ ଶ୍ରୀକୃଷ୍ଣ ଲବଣୀ ଚୋରି କରି ଖାଉଥିଲେ। ଗୋଟିଏ ଦିନ ରାଧାରାଣୀଙ୍କୁ ଶ୍ରୀକୃଷ୍ଣଙ୍କ ଉପରେ କ୍ରୋଧ ଆସିଲା, ଆଉ ସେ ଭଗବାନ କୃଷ୍ଣଙ୍କୁ ସବକ ଶିଖାଇବା ପାଇଁ ଭଗବାନଙ୍କ ବଂଶୀ ଚୋରାଇ ନେଇଥିଲେ। ଆଉ ଏହି କାରଣରୁ ବୃନ୍ଦାବନର ନିଧିବନରେ ଏକ ବଂଶୀ ଚୋର ରାଧାରାଣୀଙ୍କ ମନ୍ଦିର ମଧ୍ୟ ଅଛି, ଯେଉଁଠି ଆପଣଙ୍କୁ ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କ ପରି ବଂଶୀ ବଜାଉଥିବାର ଦେଖିବାକୁ ମିଳିବେ। ଆଉ ଏହି କାରଣରୁ ଏହି ମନ୍ଦିରର ନାମ ମଧ୍ୟ ଅଟେ ବଂଶୀ ଚୋର ରାଧାରାଣୀ ମନ୍ଦିର। ଦୁର୍ବାସା ଋଷିଙ୍କ ଆଶ୍ରମ। ଦୁର୍ବାସା ଋଷି ଯେ କି ଭଗବାନ ଶଙ୍କରଙ୍କ ଅବତାର ଥିଲେ, ଏପରି ମାନ୍ୟତା ଅଛି ସେ ତାଙ୍କ ଅତ୍ୟଧିକ କ୍ରୋଧ କାରଣରୁ ହିଁ ପରିଚିତ ଥିଲେ। ଦୁର୍ବାସା ଋଷି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ଜଣେ ପ୍ରସିଦ୍ଧ ଋଷି ଥିଲେ। ଦୁର୍ବାସା ଋଷି କେବେ କୌଣସି ଦେବତାଙ୍କ ଉପରେ କୃପା କରିନଥିଲେ। କେବଳ ଶ୍ରୀକୃଷ୍ଣ ହିଁ ଏପରି ଦେବତା ଥିଲେ ଯାହାଙ୍କ ଉପରେ ଦୁର୍ବାସା ଋଷି କୃପା କରିଥିଲେ। ଦୁର୍ବାସା ଋଷିଙ୍କ ଏକ ଆଶ୍ରମ ଆଉ ଏକ ମନ୍ଦିର ମଥୁରାରେ ମଧ୍ୟ ଅବସ୍ଥିତ ଅଛି, ଯେଉଁଠି ଆପଣ ବିଶ୍ରାମ ଘାଟରୁ ଡଙ୍ଗା ବା ବୋଟ୍ ଦ୍ୱାରା ବସି ଯମୁନା ନଦୀର ବିପରୀତ ପାର୍ଶ୍ୱରେ ପହଞ୍ଚି ଦର୍ଶନ କରିପାରିବେ। ଭଗବାନ ଶ୍ରୀକୃଷ୍ଣଙ୍କର ରାସଲୀଳା। ବୃନ୍ଦାବନର ନିଧିବନ ବିଷୟରେ ଆମେ ସମସ୍ତେ ଜାଣିଛେ। ନିଧିବନ ସେହି ଜାଗା ଅଟେ ଯେଉଁଠି ତୁଳସୀ ମାତାଙ୍କ ବନ ଅଟେ। ନିଧିବନର ଏହା ବହୁତ ବଡ଼ ମାନ୍ୟତା ଅଟେ କି ଆଜି ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସବୁଦିନ ରାତିରେ ଏଠାକୁ ଆସନ୍ତି, ରାଧାରାଣୀ ଏବଂ ଗୋପୀମାନଙ୍କ ସହ ରାସଲୀଳା କରିଥାନ୍ତି। ଏହା ମଧ୍ୟ ମାନ୍ୟତା ରହିଛି ଏହି ନିଧିବନରେ ଯେତେ ବି ତୁଳସୀ ବୃକ୍ଷ ଅଛି ତାହା ଦିନରେ ତ ତୁଳସୀ ବୃକ୍ଷ ହୋଇଥାନ୍ତି, କିନ୍ତୁ ରାତିରେ ତାହା ଗୋପୀମାନଙ୍କ ରୂପରେ ବଦଳି ଯାଇଥାନ୍ତି। ନିଧିବନର ପଣ୍ଡିତ ସବୁଦିନ ରାତିରେ ନିଧିବନର ଶୃଙ୍ଗାର ମହଲକୁ ସଜାଇ ରଖିଥାନ୍ତି, କିନ୍ତୁ ସବୁଦିନ ସକାଳେ ତାଙ୍କୁ ସେହି ମହଲ ବ୍ୟବହାର ହୋଇଥିବାର ଦେଖିବାକୁ ମିଳିଥାଏ। ଆଉ ନିଧିବନର ଏହି ରହସ୍ୟ ପୁରା ଦୁନିଆରେ ବହୁତ ପ୍ରସିଦ୍ଧ ଅଟେ। ମଥୁରାର 84 କୋଶ ଯାତ୍ରା। ସାଙ୍ଗମାନେ, ମଥୁରାର 84 କୋଶ ଯାତ୍ରା ବିଷୟରେ ଆପଣମାନେ ନିଶ୍ଚିତ ଶୁଣିଥିବେ। ମଥୁରାରେ ପ୍ରତିବର୍ଷ ଏକ 84 କୋଶ ଯାତ୍ରାର ଆୟୋଜନ କରାଯାଇଥାଏ। ଆଉ ଏହି ଯାତ୍ରା ମଥୁରାର ବିଶ୍ରାମ ଘାଟରୁ ଆରମ୍ଭ ହୋଇଥାଏ। ଲୋକମାନେ ବିଶ୍ରାମ ଘାଟକୁ ଆସି ସର୍ବପ୍ରଥମେ ଯମୁନା ମାତାଙ୍କ ପୂଜା କରିଥାନ୍ତି, ଆଉ ତାପରେ ନିଜ ଯାତ୍ରାକୁ ଆରମ୍ଭ କରିଥାନ୍ତି, ଆଉ ତାପରେ ମଧୁବନ ଏବଂ ତାଳବନ ହୋଇ ଯାଇଥାନ୍ତି। ଏହି ଯାତ୍ରା ପାଖାପାଖି 84 କୋଶ ଲମ୍ବା ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି। କୃଷ୍ଣ ଜନ୍ମଭୂମି ଯାହାକୁ ଆଜି ମନ୍ଦିର ବନାଇ ଦିଆଯାଇଛି, ତାହା ପୂର୍ବରୁ କଂସର କାରାଗାର ଥିଲା, ଯେଉଁଠି କଂସ ନିଜ ଭଉଣୀ ଦେବକୀ ଏବଂ ଭିଣୋଇ ବସୁଦେବଙ୍କୁ କଏଦୀ ବନାଇ ରଖିଥିଲା। ଆଉ ସେହି କାରାଗାରରେ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ଆଉ ଏହି କାରଣରୁ କୃଷ୍ଣ ଜନ୍ମଭୂମି ଦେଶ ବିଦେଶରେ ବହୁତ ଲୋକପ୍ରିୟ ଅଟେ। ଏହି ମନ୍ଦିରରେ ଆପଣଙ୍କୁ ସେହି କାରାଗାର ଦେଖିବା ପାଇଁ ମିଳିବ ଯେଉଁଠି କଂସ ନିଜ ଭଉଣୀ ଦେବକୀଙ୍କର 6 ସନ୍ତାନର ବଧ କରିଥିଲା। ଆଉ ତାହା ସେହି ଜାଗା ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। ଗୋପେଶ୍ୱର ମହାଦେବ। ଏପରି ମାନ୍ୟତା ରହିଛି କି ଯେବେ ଭଗବାନ ଶ୍ରୀକୃଷ୍ଣ ନିଧିବନରେ ରାସଲୀଳା ରଚାଇବାକୁ ଆସୁଥିଲେ, ସେତେବେଳେ ଗୋଟିଏ ଦିନ ଭଗବାନ ଶଙ୍କର ଗୋପୀଙ୍କ ରୂପ ଧାରଣ କରି ନିଧିବନ ଆସିଗଲେ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ପାଇଁ। ଆଉ ସେହି ଦିନ ଶ୍ରୀକୃଷ୍ଣ ଭଗବାନ ଶଙ୍କରଙ୍କୁ ଦେଖୁ ଦେଖୁ ଚିହ୍ନି ପାରିଥିଲେ, ଆଉ ତାଙ୍କ ନାମ ରଖିଦେଲେ ଗୋପେଶ୍ୱର ମହାଦେବ। ଆଉ ସେବେଠାରୁ ଭଗବାନ ଶଙ୍କରଙ୍କ ନାମ ରହିଲା ଗୋପେଶ୍ୱର ମହାଦେବ। ଗୋପେଶ୍ୱର ମହାଦେବଙ୍କ ଏକ ମନ୍ଦିର ବୃନ୍ଦାବନରେ ମଧ୍ୟ ସ୍ଥାପିତ ଅଛି, ଯାହାଙ୍କ ଦର୍ଶନ ଆପଣମାନେ ବୃନ୍ଦାବନରେ କରିପାରିବେ। କେଶିଘାଟ। ହିନ୍ଦୁ ପୁରାଣ ଅନୁସାରେ କେଶିଘାଟର ଏକ କଥା ବହୁତ ଅଧିକ ପ୍ରଚଳିତ ଅଟେ।
कि केसी एक राक्षसर नाम थिला जार रूप एक घोड़ा परी थिला आउ कंस से केसी राक्षस को पठाइथिला श्रीकृष्ण को वध करिया पई आउ एही घाट निकटरे भगवान श्रीकृष्ण एही राक्षसर वध करथिले। एही कारणरू एही घाटर नाम रखागला केसी घाट। बांकी बिहारी मूर्ति वृंदावनर सबुठारु प्रसिद्ध मंदिर अटे बांकी बिहारी मंदिर जार स्थापना श्री हरिदास करथिले। बांकी बिहारी मंदिर रे भगवान श्रीकृष्ण बाल्य रूप से दर्शन होता है। जेपरी एक छोट पिलार देखाशुना करा जाय थाए ठीक सही परी बांकी बिहारी मंदिर रे भगवान श्रीकृष्ण देखाशुना करा जाय थाए। जेपरी गोटे छोट पिला सकाळे विलंब जाए शोई थाए ठीक सही परी भगवान मध्य डेरी जाए शोई थांती। बांकी बिहारी मंदिर रे बाल्य रूप से पूजा करा जाय थाए। सेथिपई आपनकु पूरा मंदिर रे कोनोसी जगार घंटी बा वाद्य यंत्र देखिबा को मिलिबो नाही काहेकि ना केउ भी छोट पिला अत्यधिक आवाज द्वारा डरी जाय थाए। तेणु श्रीकृष्ण बाल्य रूप आलती समय घंटी बाजी न थाए। बांकीर अर्थ होता है बंका बा तेढ़ा आउ बिहारीर अर्थ होता है आनंद नेलावाला। सेतिपई आपनकु एठारे बांकी बिहारी मूर्ति बंका अवस्था देखा मिलता है। सांग माने मथुरा बा वृंदावन को नहीं यही भिडियोटी आपण माननकु किपरि लागिला कमेंट माध्यम रे जणाइबे। भिडियो रे जदि किछि त्रुटि थाए तेबे क्षमा करिदेबे। सांग माने आपण माने केउ टॉपिक ऊपर भिडियो देखिबा को चाहुचंती कमेंट करिबा को अनुरोध। आमे चेष्टा करिवु सेही टॉपिक ऊपर भिडियो बनाया पई। आजि पई एतिकी सांग माने रहुछि। नमस्कार। जय जगन्नाथ।